ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଏ 3 ଜଣ ଝିଅମାନଙ୍କୁ କେମିତି ହଇରାଣ କରୁଛନ୍ତି ଏ ଭାଇ କିଛି ଯବାନ ଭାଇ ଆସୁଛନ୍ତି, ସେଇ ହେଉଛି କଥା ବୁଝୁଛନ୍ତି ଏବଂ ଶାସ୍ତି ଦେଉଛନ୍ତି କେମିତି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା ବୁଝିପାରିବେ। जय श्री राम जय श्री राम जय श्री राम। ଏଇଭଳିଆ ଦରକାର ଏମାନଙ୍କୁ, ଏଭଳିଆ ହେଲେ ଠିକ୍ ହବ ଦୁନିଆରେ। ଶାସ୍ତି ଦରକାର। ଏଇ ଯବାନ ଭାଇମାନେ ଯେଉଁ ଆସିକି ଯେଉଁ ଦଣ୍ଡ ଦେଉଛନ୍ତି ଏମାନଙ୍କୁ ଏଇଭଳିଆ ହେବା ଦରକାର। ଏଇଭଳିଆ ହେଲେ ସବୁ ଦୁନିଆଟେ ସୁଧୁରିବ। ভিডিও লাস্ট পর্যন্ত দেখନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଭିଡ଼ିଓଟାକୁ। ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଜୟ ବଜରଙ୍ଗବଲି ଜୟ ବଜରଙ୍ଗବଲି ଜୟ ବଜରଙ୍ଗବଲି ଜୟ ବଜରଙ୍ଗବଲି। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ। ଏଭଳି ଯବାନମାନଙ୍କୁ ମୋର ସାଲ୍ୟୁଟ୍। ଏଭଳି ଯବାନମାନଙ୍କୁ ମୋର ସାଲ୍ୟୁଟ୍। ଏଇଭଳି ହେବା ଦରକାର। ଜୟ ଶ୍ରୀରାମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।